ମାଛ ଧରିବାକୁ ଯାଇ ନଦୀରେ ବୁଡ଼ିଗଲେ ମାଛ ଧରାଳି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଜୟପୁର ଗ୍ରାମର ମଙ୍ଗେଇ ତରେଇଙ୍କ ପୁଅ ନେଉଳ ତରେଇ 45 ବର୍ଷ ଆଜି ମାଛ ଧରିବାକୁ ଯାଇ ନଦୀରେ ବୁଡ଼ି ଯାଇଥିବାର ସୂଚନା ମିଳିଛି। ତେବେ ଅନେକ ଖୋଜାଖୋଜି ପରେ ମାଳପୁରା ନଦୀଘାଟରୁ ତାଙ୍କର ମୃତଦେହ ସହ ମାଛ ଧରାଯାଉଥିବା ଜାଲ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ। କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟପୂର୍ତ୍ତ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଗତବର୍ଷ ପଞ୍ଚାୟତ ସମିତିରେ ଥିବା 22 ପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବାକି ରହିଯାଇଛି ତାହାକୁ ତୁରନ୍ତ ସମାଧାନ କରି ଶୀଘ୍ର କାମ ସାରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ କାମାକ୍ଷାନଗର ବିଡ଼ିଓ ବାର୍ଷିକ ଆୟ ଅଟକଳର ହିସାବ ଦେବା ସହ ବିଜୁ ପକ୍କା ଘର ପ୍ରଦାନ କରିବା ପାଇଁ ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ପଞ୍ଚାୟତ ସମିତି ପ୍ରଥମ ସ୍ଥାନ ପାଇଥିବା ସୂଚନା ଦେଇଥିଲେ। ବୈଠକରେ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ ଅଧିକାରୀ ଓ ସରପଞ୍ଚ ସମିତି ଉପସ୍ଥିତ ରହି ଯଥାକ୍ରମେ ନିଜ ନିଜ ବିଭାଗ ତଥା ଅଞ୍ଚଳ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ତିନି ଜଙ୍ଗଲରେ ନିଆଁ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଦଣ୍ଡେରୀ ଗ୍ରାମ ପଞ୍ଚାୟତର ଖୁଲୁଆ ଜଙ୍ଗଲରେ ନିଆଁ। ଖବର ପାଇ ନିଆଁ ଲିଭାଇଲା ବନ ବିଭାଗ ଓ ହିନ୍ଦୋଳ ଏନ୍ଏସି ସିଙ୍କୋଳ ଜଙ୍ଗଲରେ ଲାଗିଲା ନିଆଁ। ଖବର ପାଇ ବନ ବିଭାଗ ନିଆଁକୁ ଆୟତ୍ତ କଲେ। ସେହିପରି ରାସୋଳ ବମ୍ପା ଗ୍ରାମ ପଞ୍ଚାୟତ ପଟାଳଠାରେ ଥିବା ଜଙ୍ଗଲରେ ନିଆଁ ଲାଗିଲା। ବନ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପୋଡ଼ାପଡ଼ା ସ୍ଥିତ ଜୀବନଖୋଲ ଆଶ୍ରମ ପରିସରରେ କଳସ ଯାତ୍ରା ସହିତ ପ୍ରଭୁ ହନୁମାନଙ୍କ ଜୀଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।